तुम्हें छोटा सा कराई जाओ तुम्हें भरोसा चलो आगे तुमको छोटा गोटे गोसाई एमाने हम दान पत्र एई ब्राह्मण मानक दान देवा फले हम दान खर्च पूर्ण हो रानी मां बाटे आगो सुलोचना गोसाई ब्राह्मण मान प्रणाम करो मुआ को प्रणाम करछे गोसाई एई क्या प्रणाम ने लक्षण है तमा पाचिला वाला सिंदूर ना कौन गोटे छाड़ी देलो ना तू था तो बड़ भाई मोरू तो उपरी रथा चलो तो पड़ू घर हो तोते बाड़ी हो कौन आई थी ताऊ सोदिला ना अच्छा गोसाई गोसाई मु आपन को प्रणाम करी मते आशीर्वाद करिया କଥା एमिति अभिशाप गुडा गाड़ी कोन दोजती आज तेरे अभिशाप देली तोते जो सुकुनी जनाओ बाड़ी हो ये धन माने जदि ब्राह्मण रे कल्याण हबो तोर धन खाली मारी ओहो बेसी नले 3 मासे 6 मासे का पिला छव खाली सेति कि नुओ आपण बाड़ी कथा कहि तो माने घर सहित लंबा बाड़ी हो बाइगन नदी ଆଉ ଆପଣ ବୁଦ୍ଧି ମାରିବାକୁ ପଡିବ ଶୁଣନ୍ତୁ ଆପଣ କାଉଳିଆ ହୁଅନ୍ତୁନି ଝାଡିଏ ବସନ୍ତୁ झाड़ी ହଁ गाड़ी ଆପଣ ଯିଏ ଖାଇବେ आस बस ये दीप माई के खाइला भलिया ଆଜ୍ଞା ବ୍ରାହ୍ମଣ ମାନଙ୍କୁ हां ଆଜି ରାଜା ରଘୁ ଦାନ ଦେବା ପାଇଁ ଅଗ୍ରସର ହେଲେ अच्छा अच्छा ବ୍ରାହ୍ମଣ ମାନେ କଣ କି ଆପଣ ମାନେ ଦାନ ଦେବେ ब्राह्मण ବ୍ରାହ୍ମଣ କଣ ଯେ ଆପଣ ତାକୁ ଦାନ ଦେବେ ब्राह्मण होती कोथे जाऊ न ବ୍ରାହ୍ମଣକୁ କାହିଁକି ମାନିବେ ଏକଥା ଆଜ୍ଞା ମୁଁ କହୁନି ଗୋଟିଏ ଶ୍ଲୋକ ଆଣି ଆଧ୍ୟାତ୍ମିକ ରାମାୟଣ ବ୍ରାହ୍ମଣକୁ ଆପଣ ମାନେ କାହିଁକି କୁଳ କୁଳ ଭାବରେ ମାନିବେ କଣ ପାଇଁ କହିଲେ ବ୍ରାହ୍ମଣ ମୋର ପଶ୍ଚାତ ସର୍ବକର୍ତ୍ତାର ପରମେଶ୍ୱର ବ୍ରାହ୍ମଣ ପଦେ ଆଜ୍ଞା ବ୍ରାହ୍ମଣ ମାରକୁ ବ୍ରହ୍ମାଙ୍କର ଗୋଟିଏ ରୂପ ବ୍ରାହ୍ମଣକୁ ଭଗବାନ डरती ପଣ୍ଡିତ ଭଗବାନଙ୍କୁ ସଚରାଚର ଜୀବ ଜଗତ ଡରେ ପ୍ରାଣୀ ଜଗତ ଭଗବାନ ଡରନ୍ତି ତେଣୁ ବ୍ରାହ୍ମଣ ଆମର ଚିରନମସ୍ୟ ବ୍ରାହ୍ମଣ ଅଛନ୍ତି କଣ ଆମର ଗୋସେଇ ବା ହିତାକାଂକ୍ଷୀ ହିତାକାଂକ୍ଷୀ ସେଇ କଥା ଜଗନ୍ନାଥ ଲେଖିନାହାନ୍ତି ପୁରୋହିତ ପୁରୋହିତ ଯିଏ ବ୍ରାହ୍ମଣ କୁ ନ କରିବା ଅପରା କାଟିବ ତାଙ୍କ ବାମ ପଇୟ ଭାଗବତ ଲେଖାଛି ଗାଲ ପଟେ ଯେମିତି କୋଉଠି ଲେଖାଛି ମହାପୁର ଦେଇ ଆଙ୍କ ଦିଅ କହୁଛି ନବାକ୍ଷ ଖେଦରେ ଆଚ୍ଛା ହଉ ବ୍ରାହ୍ମଣ ମାନଙ୍କୁ ଆଜି ରାଜା ରଘୁ ରାଣୀ ସୁଲୋଚନା ପ୍ରଣାମ କରି ଆସନରେ ବସିବା ବସେଇ ଆପଣ ମାନେ ବସନ୍ତୁ ରାଣୀ ଗୋଟେ କାମ କର ମନ ଧ୍ୟାନ ଦେଇ ଶୁଣ ଗୋଟିଏ ପଟରୁ ଦାନ ଦେଇ ଆସିବ ଆଗ ଟିକେ ଚା ପାଣି ବ୍ୟବସ୍ଥା କରୁନାହାନ୍ତି ଯେତେ ଚା ପିଅ ନା लेमन टी ଦାନ ନେଇକି ଯିବ ସେଠି ବାଟରେ ଚା ପିଇବ ବେରାବେରି ଏପଟ ଦିଅ कोरोना मारी आउची छाड़ी बस ମୁଁ ମା ସହିତ ଆଇଛି ବା କାଉଡ଼ିଆ ନନା ଗୋସାଇ ଆପଣଙ୍କର କଣ ଦରକାର ମୋ ସ୍ତ୍ରୀ କଟକ ମେଡିକାଲ ପଡିଛି 50,000 ଟଙ୍କା ଦେଲେ ଡେଲିଭରି ପେସେଣ୍ଟ ଅଛି ରାତି 12ଟାରେ ନେଇକି ଯିବା କାମ ସେଇଠି ଖାଲି ଆଉ ସେ ମୁଣ୍ଡକୁ ମାନିବାକୁ ପଡେ ଆମର ମାଗଣା ଟ୍ରିଟମେଣ୍ଟ ହବ ନା ପଇସା ନା ଜଲ୍ଦି ଟ୍ରିଟମେଣ୍ଟ ହେଇଯିବ ଆଚ୍ଛା ଗୋସାଇ ଆପଣଙ୍କର କଣ ଦରକାର ମୁଁ କରୋନାରେ ଭାରି ହଇରାଣ ହଉଛି ଘର ଦ୍ୱାର କରିବି ଟଙ୍କା ରଖେ ଦିଅ ନା ଫାର କିଛି ଦରକାର ନାହିଁ ଚୋର ଲାଗିଛି ଆଜିକାଲି ଟଙ୍କା ଆମର ମାଡ଼ ଟଙ୍କା ଖୋଜୁଛି ପାଉନି ସୁନା ହାର ଦଉନା ବ୍ୟାଙ୍କରେ ଥୋଇ ଦେଲେ ମାନେ ଇଣ୍ଟରେଷ୍ଟ ସହିତ ଘର ହବ ତମେ ପରା ନେଇଦେଲ ତମେ ପରା ନେଇଦେଲେ ଏପଟେ କେତେବେଳେ ନେଇଥିଲି ତମେ ଆମ ବ୍ରାହ୍ମଣ ବଂଶର କଳଙ୍କ ମୁଁ କଣ ସେ ଏତେ ମିଛୁଆ ଆପଣ ଏପଟେ ଏପଟେ ବସିଲେଣି ମୁଁ କହିଥିଲି ମୁଁ ଆସିକିରି କାଲି ଭୋରକୁ ଏମିତି ବସି ଗଛ ହୁଏ ମୁଁ ଭାଇ ଏ କଣରେ ପଡିଛି ନାଗଠୁ ଆପଣ କଣ ଦରକାର ମୋର ମୋର କଣ ହବ ବୁଢୀଟା କହିଥିଲା ବୋଲି ଆଇଲି ନା ତମେ ଟିକେ ଆଖି ଦେଖୁଛ
ବୁଢ଼ୀ କଣ ବୁଢୀ କହିଥିଲା ତୁମେ ଯାଉଛ ରାଜା ରାଣୀ କହି ଦି ଚାରି ଶଗଡ଼ କୋଟେ ପାଟ ଶାଢୀ ଆଣି ଶାଢୀ ଶାଢୀ କଣ ଖାଲି କୋଉ ଶାଢୀ ଆଉ କଣ ବୁଢୀ ମତେ ପିଲାବେଳେ ବାହା ଲାଗିଲେ ମୁଁ ତା ପାଇଁ ଚୁଡ଼ି କରି ଆଉ ଶାଢୀ ଆଉ ଚୁଡ଼ି ତିନି ଚାରି ବୋତଲ ଖଣ୍ଡେ ଦେଇଦବ ଶାଢୀ ଆଉ ଚୁଡ଼ି ତ ଆଉ ଆଉ କଣ ଆଉ ଦିଟା ଚଢି ଦବ କଣ ହବ ବୁଢୀ ପିନ୍ଧିବ କହିଲା ବୁଢୀ ଇଏ ନାତି ନାତୁଣୀ ଦିଟା ଅଛନ୍ତି ନେଇଯିବେ ଆପଣ ଆସି 80 ବର୍ଷର ବୟସ ହେଲାଣି ଆପଣ ଏମିତି କଣ ଭାବୁଛନ୍ତି ବସନ୍ତି ଉପରେ ଆସି ହିତାହିତ ଜ୍ଞାନ ରଖୁନାହାନ୍ତି ଏଇଭଳି ଭାବରେ ରାମ ଯାଇ ଚାଲିଛନ୍ତି ରାଜା ରଘୁ ରାଣୀ ସୁଲୋଚନା ସମୟ ଗଡୁଛି ମା ସମୟ କାହାକୁ ଅପେକ୍ଷା କରେ କହିଲେ ଏପରି ପୁତ୍ରାନ୍ତେ ଯଶୋବନ୍ତ ରାଜା ରାଣୀ ସୁଲୋଚନା ସହ ସମୟ କାହାକୁ ଅପେକ୍ଷା କରେ କରେ ନା ଆଜ୍ଞା ଦିନ ପରେ ଦିନ ମାସ ପରେ ମାସ ଗଡି ଯାଇ ଆଜ୍ଞା 20 ଦିନ ଗତ ହୋଇ ଆଜି 21 ଦିନ ପ୍ରଭାତରେ ପଦାର୍ପଣ କହିଛନ୍ତି ରାଜା ରଘୁ ରାଣୀ ସୁଲୋଚନା ଆଜି ପ୍ରଭାତ ହଉଛି କେମିତି ପ୍ରଭାତ ହେଲା 21 ଦିନ ବଢିଯିବ ମାନେ 20 ଦିନ ଯାଉଛି 21 ଦିନ ରାତି ପାଇଲେ ପ୍ରଭାତ ହବ କେମିତି ପ୍ରଭାତ ହବ ପ୍ରଭାତ କେମିତି ଅତି ବୁଢାକୁ ଧରେ ପ୍ରଭାତ ହବ କବି କାଳିଦାସ ଲେଖିଲେ କୁମାର ସମ୍ଭବ କାବ୍ୟରେ ପ୍ରଭାତ ରାତିଟା କେମିତି ପାଉ କେମିତି ବାବୁରେ ଧୀରେ ପ୍ରଭାତ ବତ୍ତା କମ୍ବିତା କୃତି ବତୀ ବିଗ୍ରହ ଅନ୍ୟ ସଂଗ ବିଗ୍ରହ କବି କାଳିଦାସ କହିଲେ ପ୍ରଭାତ ତାହା ଅତି କମ୍ବିତା କୃତି ପ୍ରଭାତ ହେବା ଛଳି ହୁଏ କଣ ନା ମଳୟ ପବନ ଦିଏ ପ୍ରଭାତ ହେବା ଛଳି ଆଜ୍ଞା ପୁଷ୍କରିଣୀରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ ଯେତେବେଳେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ ଆଜ୍ଞା ମଳୟ ପବନରେ ମୃଦୁମଳୟ ପବନରେ ଆଜ୍ଞା ସେ ପୁଷ୍କରିଣୀରେ ପଦ୍ମ ଫୁଲଟା ଢଳ ଢଳ ନାଇଁ ନାଇଁ ସେ ଢଳ ଢଳ କଣ କହିଲେ ନା ନିରାଶ ଭୃଙ୍ଗଙ୍କୁ ପୁତେବ ଭୃଙ୍ଗରେ ଭ୍ରମର ଥିଲା କୋଉଠି କୁମୁଦ ବୋଇଲେ କଇଁ ରାତିରେ ଥିଲା କଇଁ ବଳରେ ଯେତେବେଳେ ଆସି ସତୀନାରୀ ପଦ୍ମିନୀ ଉପରେ ବସିବାକୁ ଚେଷ୍ଟା ସେତେବେଳେ ଆଜ୍ଞା ସତୀ ନାରୀ ପଦ୍ମିନୀ ମନା କରୁଛି କବି କହେ ନାଇଁ ନାଇଁ ସିଏ ପବନରେ ମୃଦୁମୂଳ ପବନରେ ପୁଷ୍କରିଣୀରେ ଥିବା ପଦ୍ମ ଫୁଲଟା ଫଳ ଫଳ ହଉନାହିଁ ଇଏ ସତୀ ନାରୀ ପଦ୍ମିନୀ ମନା କରୁଛି ମୋ ଉପରେ ବସୁନା କାହିଁକି ବସିବି ନାହିଁ କୁମୁଦ ବୋଇଲେ କଇଁ ତୁ କାଲି ରାତିରେ ଥିଲୁ କଇଁ ବଳି ତୁ କେବେ ଜାଣିଲୁ କେମିତି ନା କୁମୁଦବତୀ ରେଣୁ ବିଗ୍ରହ ରେଣୁ ତ ସୁନ୍ଦର ଲାଗିଛି ସ୍ପର୍ଶ କରନା ମୁଁ ସତୀ ନାରୀ ତୁ ମତେ ଛୁଇଁ ଅପବିତ୍ର କର ଏଇଭଳି ଭାବରେ ଯେତେବେଳେ ପ୍ରଭାତ ହେଇଯାଉଛି ରାଜା ରାଣୀ ପୁନର୍ବାର ପଣ୍ଡିତ ଧାମ ବେଳାତୀର୍ଥରେ ଜନଶୂନ୍ୟ ସ୍ଥାନ ଚତୁର୍ଥକୁ ଚାହିଁଲେ ରାଣୀ ଦେଖିପାରୁଛ ଆଜି ବଡ ସୌଭାଗ୍ୟର ଦିନ ଆଜି ଆମେ ଦାନ ଦେବା ପରେ ସୂର୍ଯ୍ୟବଂଶ ବିଧିର ବିଧାନ ନୀତିର ନିୟମ କଥା ପଡିଛି ଆଜ୍ଞା ଇଏ ତ ଦେବକୂଟ ମାୟା ଦେବତାଙ୍କର ମାୟା ଆଜ୍ଞା ମାନବକୁ ଅଗୋଚର ନାଇଁ ତେଣୁ ଏଠି ଠିଆ ହେଇଛନ୍ତି ରାଜା ରଘୁ ରାଣୀ ସୁଲୋଚନା ଚାହିଁ ଯାଇଛନ୍ତି ଚତୁର୍ପାର୍ଶ୍ୱ କୋଉଠି ଜଣେ ହେଲି ବ୍ରାହ୍ମଣ ଯୋଉ ସ୍ଥାନରେ ପଣ୍ଡିତ ହଜାର ହଜାର ସଂସ୍କୃତ ବ୍ରାହ୍ମଣ ଆଜି ଦାନ ନେଇ ଯାଉଥିଲେ ଦାନ ମଣ୍ଡପ ଆଜି ଶୂନ୍ୟ ହୋଇଯାଇଛି ରେ ଡାକୁଛନ୍ତି ହେ ପ୍ରଭୁ ଏ କୃତ କର୍ତ୍ତା ହନ୍ତ ମନ୍ତା ହରି ବା ଦେଲା ମୋ ବା ନଦେଲେ ଘେନି
एते सरी हेली हे प्रभु तुमे मते रक्षा कर भाबुଥିଲି ଆଜି ଦାନ ଦେବା ପରେ ସୂର୍ଯ୍ୟ ବଂଶ ରକ୍ଷା ହବ हे नातुरा घोड़ा कान कृष्ण हे चिनिमे ଅଛି ଦାନନ୍ଦ ଭଗବାନ ଯଦି ମୋ ନାକ ନ ଶୁଣିବ ଭବ ସାଗରରେ ଭବ ସଂସାରରେ ଆଜି ମୁଁ ଭାସିଛି ଭବ ସାଗରରେ ରାଜା ଆଜି ହାତ ଯୋଡ଼ି ଦେଇଛନ୍ତି ହେ ପ୍ରଭୁ ମତେ ଦୟା କର ଗୋଟିଏ ପଦ ପଣ୍ଡିତ ରାଜା ଡାକୁଛନ୍ତି ଅତି ବିନମ୍ରତାର ସହିତ ଲେଖିଲେ କରମଣା ଚନ୍ଦ୍ର ହୀର ପରମଂଶ ଧନ ମୋର କଣ ଲେଖିଲେ ରେ ଭାବ ବିନୋଦିଆ ଠାକୁର ହେ ଜୀବା ରାଜାଙ୍କ ଉପରେ ଫେରି ପଡିଲା ଯେଉଁ ସ୍ଥାନରେ ଜଣେ ହେଲେ ବି ବ୍ରାହ୍ମଣ ନଥିଲେ ହଠାତ୍ ଜଣେ ବ୍ରାହ୍ମଣ ଏଇଠି ପ୍ରଣାମ ନିଅନ୍ତି ଓ ରାଣୀ ଚୁଲି ନାଇଁ ଚାଳ ନାଇଁ ରୋଷେଇ ମୋର କରିବ କି ଅତିଶୟ ବୁଧ ଆମେ ଗୋସେଇ ଡାକିବାରୁ ରୋଷେଇ ଇଆଡେ ଇଆଡେ କୁଆଡେ ଇଆଡେ ବାଡି ପାଇଲିନି ପହଁରା ନେଇକି ଯାଇ ମୁଁ ରାଜା ରଘୁ ରଘୁ ଓ ରଘୁ ଅଯୋଧ୍ୟାରୁ ଆସିଛି ଏଡେ ପଡି ଯାଇ କହୁଛୁ ମୋ କାଲ ଆଉ ମୁଁ ହଉଛି ତାଙ୍କ ରାଣୀ ସୁଲୋଚନା ଓ ଗାଈ ଗାଈ ଇଆଡେ ଆସନ୍ତୁ ଇଆଡେ ଆସନ୍ତୁ ଶୁଣନ୍ତୁ ମୁଁ ରାଜା ରଘୁ ଆପଣ କଣ ଦାନ ଦେବୁ ଦାନ କିଛି ଦାନ ଦଉଛ ଆପଣ ଯାହା ଚାହିଁବେ ଆମେ ତାହା ଦେବୁ ଆଚ୍ଛା ଆପଣ ଅଯୋଧ୍ୟାପତି ରାଜା ରଘୁ ଦାନ ଦେଲେନି ଠିକ ଆଜ୍ଞା କେତେ ଦିନ ହେଲା 20 ଦିନ ଗତ ହେଲାଣି ଆଜି ହଉଛି 21 ଗୋସେଇ ପଡିଗଲା ନିର୍ବଂଶିଆ ମୁଁ ଖବର ପାଇଲିନି ଆଉ ତୁ ଜାଣିଥିଲେ 2-4ଟା ଟଲି ଆଣି ଟାଣି ଖାଇ ଡେଙ୍ଗୁରା ଦିଆହେଇଥିଲା ମତେ କଣ ଶୁଣୁଛି କି ପୁଅ ଆଉ ଆମ ଘରେ ହିମାଳୟ ପୁରା ହିମାଳୟ ହଁ ହିମାଳୟ ହଉ ହେଲା ତମେ କୋଉଠୁ ଆଣିଛୁ ହିମାଳୟ ଗୋସାଇ ତମେ କଣ ଖାଉଛ ଲାଉ କଖାରୁ ଗୋସାଇ ଶୁଣନ୍ତୁ ଏବେ ବି ସମୟ ଅଛି ଆପଣ ଆମ ଦାନପତ୍ର ଆଜି ଆପଣ ଯାହା ଚାହିଁବେ ଆମେ ଅକୁଣ୍ଠିତ ଚିତ୍ତରେ ଦାନ ଦବ ମୁଁ ଯାହା ଚାହିଁବି ତମେ ଦବ ମାଗନ୍ତୁ ଆଉ ତ କେହି ବ୍ରାହ୍ମଣ ନାହାନ୍ତି ତମେ ସତ୍ୟ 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 ସତ୍ୟ
ସତ୍ୟ ଶକ୍ତି ପାଇକରି ରାଜା ରଘୁ ଚିନ୍ତା କଲେ ଆପଣ ଯେତେ ଗୋସେଇ ବ୍ରାହ୍ମଣ ମାନେ ଆଇଛନ୍ତି ଆପଣଙ୍କୁ ସତ୍ୟ করে ଜଳ ଟେକି ଦାନ ନେଇଥିବେ ନା ଯେ ରାଜା ରଘୁ ପବିତ୍ର ସୂର୍ଯ୍ୟ ବଂଶର ଜନ୍ମ ସନ୍ଥ ତୁଳସୀ ଲେଖିଲେ ରଘୁକୁଳ ରୀତି ସଦା ଚଲି ଆଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଦା ଚଲି ଆଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭାଇ, ଆପଣ କିଛି ଭାବନ୍ତୁ ନାହିଁ ନା ମୁଁ ରାଜା ରଘୁ ରଘୁକୁଳ ରୀତି ସଦା ଚଲି ଆଇ ପ୍ରାଣ ଯାଇ ବଚନ ନ ଯାଏ ରଘୁବଂଶୀ ମାନେ ଜୀବନ ପଛେ ଦେବେ ବଚନ ହରା ହେବେ ଆପଣ ଏଠି ଯେତେ ବ୍ରାହ୍ମଣ ଶୁଆଇଛନ୍ତି ବିନା ଶକ୍ତିରେ ଦାନ ନେଇ ଗଲେଣି ସେ ବ୍ରାହ୍ମଣ ନା ନନା ନନା ରମଣ ପୁରା ପଣ୍ଡା ହେଇଥିବେ ଆଉ ପଣ୍ଡା ହେଇଥିବେ ଗୋସାଇଁ ଇଏ ବିନା ଶକ୍ତିରେ ଯୋଉ ବ୍ରାହ୍ମଣ ଦାନ ନିଏ ସେ କର୍ମ କଥାର ପୁଣ୍ୟ ହୁଏ ନାଇଁ ତମେ ମିଶ୍ର ତମେ ଯଦି ସତ୍ୟ ନ କରିବ ଦାନ ତ ଦାନ ତମ ଟ୍ୟୁବରୁ ପାଣି ଗୋସାଇଁ ଏଇଠି ରାଜା ଚିନ୍ତା କଲେ ପବିତ୍ର ସୂର୍ଯ୍ୟ ବଂଶର ଜନ୍ମ ସତ୍ୟ ନ କଲେ ବ୍ରାହ୍ମଣ ଫେରିଯିବେ ବ୍ରାହ୍ମଣ ଫେରିଗଲେ ଗୁରୁ ତାଙ୍କର ଅମଙ୍ଗଳ କଣ ମୁଁ କରିବି ଜାଣିଛ ଜଗନ୍ନାଥ ଦାସ ସାଂଖ୍ୟ ପ୍ରମାଣ ଦେଇଛନ୍ତି ଦେଲେ ବୋଲେ ଜାଗରୁ ଅତିଥି ବାହୁଡେ ପ୍ରେତ ମୁଖେ ପଡେ ଯାହାଘରୁ ଅତିଥି ସମ୍ମାନ ସତ୍କାର ପାଇଁ ଫେରି ଯାଆନ୍ତି ଦୂରକୁ ତାଙ୍କର ସମସ୍ତ ମଙ୍ଗଳକୁ ନେଇ ପୁଣ୍ୟକୁ ନେଇ ପାପକୁ ଧରାଇ ଦିଅନ୍ତି ତେଣୁ କରିବି କଣ ଅତିଥି ଫେରିଯିବେ ଅତିଥି ଫେରିଯିବେ କଣ ସବୁ ନାଇଁ କିମି ଗୋସାଇଁ ସତ୍ୟ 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 କରି କହୁଛି ଆପଣ ଯାହା ନେଲେ ନା ମୁଁ ଦେଖିଲାଣି ତୁ ପ୍ରକୃତ ଖାସା ନା ଦବ ନା ତୁ ଦବୁ ମାଗିବି ଆଚ୍ଛା ରାଜା ରାଜା ରଘୁ ଆପଣ ମାନନ୍ତୁ ମୁଁ ସତ୍ୟ ସନ୍ଧା ଆପଣ ମାନନ୍ତୁ ମୁଁ ଜାଣିଛି ତୁମେ ସତ୍ୟ ଛାଣ ସତ୍ୟ କରିବା ପରେ ଆଜ୍ଞା ବ୍ରାହ୍ମଣ ମାଗିଲେ ମାଗିଲି କଣ ମାଗିଲେ ଟଙ୍କା ମାଗିଲେ କି କଣ ହବ ସୁନା ମାଗିଲେ କି ସି ପାଚରେ ଗଲେ ତାକୁ କି କରି ଟେକି ନେଇଯିବ ନାରୀ ଅଳଙ୍କାର ମାଗିଲେ କି ସେ କଣ ହବ ବସ୍ତ୍ର ଭୂଷଣ ମାଗିଲେ କି ଆଉ ତୁ ଖଣ୍ଡେ ଗାମୁଛା ଚଳୁଛି ସେ କଣ ହବ ମୋର କଣ ମାଗିଲେ କଣ ମାଗିଲେ? ହେ ମା ଏଇଠି ହଁ ରାଜାକୁ ମାଗିଲେ ବ୍ରାହ୍ମଣ ମନରେ କାମନା ହଉନି ଦବ ତ ରାଜା ଗୋସାଇଁ ଶୁଣୁ ଶୁଣୁ ରାଜା ରଘୁ ମାଗନ୍ତୁ ତୁ ଯେତେବେଳେ ତ୍ରିବାର ସତ୍ୟ କଲୁଣୁ ମୁଁ ମାଗିବି ତୁ ଦବୁ ଆପଣ ଯାହା ମାଗିଲେ ମନରେ କେବେ କୁଣ୍ଠା ବୋଧ ହବୁନି ନା ଆଚ୍ଛା ରାଜା ଇଏ କିଏ ସେ ମୋ ରାଣୀ ଇଏ ତୋରାଣୀ ହଁ ଯଦି ତୋରାଣୀ ଆଜି ତୁ ହଉ ମୋରାଣୀ ଦୁଇଟା ଟଳିଆ ରମଣ ଆଚ୍ଛା ଆଚ୍ଛା ଗୋସାଇଁ ଆସିଲି ଆପଣଙ୍କର ମୁଣ୍ଡ କାମ କରୁନି ବୋଧେ। କଣ ଖରାପ ହେଇଯାଇ ମା ମାଲ ଦେଖି ମୁଣ୍ଡ ଖରାପ ହେଇଗଲା ନାଇଁ ଜିନିଷ ସେମିତି ହେଇଛି ଗୋସାଇଁ ଓ ଶୁଣନ୍ତୁ କଣ ଆପଣଙ୍କ ମୁଣ୍ଡଟା ବିଗିଡ଼ି ଯାଇଛି ମୁଣ୍ଡଟା ବିଗିଡ଼ି ଯାଇଛି ଗୋସାଇଙ୍କର ଆପଣଙ୍କ ମୁଣ୍ଡଟା ଦେଖୁଛି ମୁଁ ବିଗିଡ଼ି ଯାଇଛି କାଇଁ ମୁଁ ଆଇଲା ବେଳେ ମୁଁ କୋଲ୍ଡ୍ରିଙ୍କ ପିଇଛି ମୁଣ୍ଡ କାଇଁ ବିଗିଡ଼ିବ ଯଦି ବିଗିଡ଼ି ନଥାନ୍ତା ଆପଣ ଏ ବୟସରେ ସୁନ୍ଦର ନେତା ଦେଖନ୍ତୁ ସେଇ କଥା ପଚାରୁନୁ ହଁ କିଏ ଆୟ ଅଳଙ୍କାର ରାଜ୍ୟ ସୁନା ଟଙ୍କା ପଇସା ଜମି ବାଡ଼ି ରାଜା କହିଲେ ଗୋସାଇଁ ଇଏ ସୁନ୍ଦରୀ କାଇଁ ଆପଣ ମାଗି ଟଙ୍କା ପଇସା ନ ମାଗି ହଁ ଆୟଙ୍କା ନ ମାଗି ହଁ। ଇଏ ସୁନ୍ଦର ଚିଜ ମାଗି ଇରେ ଏ ଯୋଉ ଅପକାରୀ ଜିନିଷକୁ ନେଇକିରି ଗଲେ ତମକୁ ରକ୍ଷା ଅଛି କାଇଁ ମାଗିଲି ସ୍ୱାମୀ, ପଚାରୁନୁ ଗୋସାଇଁ କାହିଁ ଏମିତି କହୁଛନ୍ତି ଜାଣିଛ କାହିଁକି? କଥାରେ ଅଛି ବାଳ ବୃଦ୍ଧ ସମାନ ଗୋସାଇଙ୍କ ଅତିଶୟ ବୟସ ହେଇଗଲାଣି ଗୋସାଇଁ ସେଥିପାଇଁ ଆବୁଲ ତାବୁଲ ଗପୁଛନ୍ତି ମତେ ବସ ହେଇଛି ଟ୍ରକ୍ ନାଇଁ ତତେ କି ରେଳ ହେଇଥିବ ପୁରା ବସ ଶୁଣନ୍ତୁ ଗୋସାଇଁ ଓ
କଥା ଅଛି ବାହାରୁ ଦଶମାନ ଆପଣଙ୍କ କଥା ମୁଁ ଧରୁ ନାହିଁ ଆପଣ ବସନ୍ତୁ ମୁଣ୍ଡ ଠିକ କରି ମାଗନ୍ତୁ ତୁ ତମକୁ ନାହିଁ କରୁନି ଏ କଥା କାହିଁ ମତେ ଭୁଲେଇ ଭାଇବୁ କହୁଛୁ କାହିଁ କହିଲି କହିଲେ କାହିଁକି କଣ କହିଲେ କାହିଁକି କହିଲୁ ଅଙ୍ଗମ ବଳିତମ ପରିତମ ମଣ୍ଡମ ଦସ୍ତ ଦିନ ଜାତମ ମାନେ ଆପଣଙ୍କର ଆଜ୍ଞା ଚର୍ମ ଝପଡା ହେଲାଣି କାଞ୍ଚ ପଡିଲାଣି ଆଜ୍ଞା ସେ ପଢିଛି ପୁଣି ଉଠିବ ରୋଷେଇ ରୋଷେଇ ମା ଆପଣଙ୍କୁ ତ 80 ବର୍ଷ ହେଲାଣି ଆଉ ଟିକେ ଆଉଁସି ଦେଲୁ ଆଉ ଟିକେ ଆଉଁସି ଦେଲୁ ଆପଣଙ୍କୁ ତ 80 ବର୍ଷ ହେଲାଣି ଆଉ କେଇ ଦିନେ ଖସିବେ ମୁଁ କଣ ବାହା ହେଇକିରି ତମକୁ ରାଣ୍ଡ ହେଇକିରି ବୁଲି ଯଦି ରାଣ୍ଡ ହବ ଅସୁବିଧା ନାହିଁ ମାସକୁ 300 ଟଙ୍କା ଭତ୍ତା ପାଇ ଚଳିଯିବୁ ଆଜ୍ଞା ରାଜା କହିଲେ ବସାଇ ଆପଣ ମୋ ସ୍ତ୍ରୀ କି ନେବେ ତ କେବଳ ଏଇ ସ୍ତ୍ରୀ ଟିକି ମୋ କାମ ନଥିଲା ଏଇଠି ରାଜା ପଚାଇଲେ ଏ ବ୍ରାହ୍ମଣ ରାଜା ରାଜା ଶୁଣୁନୁ ମତେ ପଚାରୁନୁ ଆପଣ ତ ଏତେ ସମୟ ରହୁଛନ୍ତି କିଛି କହୁନାହିଁ ନାଇଁ କଥା କହିକି ମୁଁ ଟଙ୍କା ପଇସା ନ ମାଗି ଇଏ ସୁନ୍ଦରୀ କାହିଁ ମାଗିଲି ଆଗ ମୋ ପରିଚୟ ଟିକେ ନେ ସତ ତ ରାଜା ଚିନ୍ତା କର ଟଙ୍କା ପଇସା ନ ମାଗି ସୁନା ରୂପା ନ ମାଗି ଇଏ ସୁନ୍ଦର ସ୍ତ୍ରୀ କାହିଁ ମାଗିଲେ କାହିଁ ମାଗିଲି କାହିଁକି ମାଗିଲେ ମୋ ପରିଚୟ କଲେ ବ୍ରାହ୍ମଣ କହିଲେ ରାଜା ଶୁଣୁ ରେ ମୋ ନାଁ କଣ ଜାଣିଛୁ ମୁଁ ସିନା ବ୍ରାହ୍ମଣ ମୋ ନାଁ ହଉଛି ଧର୍ମ ବାପ ମା ଜଣଙ୍କ ଉପରେ ବିସ୍କୁଟ ଖାଇବୁ ଭାତ ଖାଇବୁ କେବଳ ନାଲି ଚା ବିସ୍କୁଟ ଟିପ ଦେଲେ ବ୍ରାହ୍ମଣ କହିଲେ ରାଜା ପିତା ମାତା ଅନାଥ ପୁଅ ପେଟ ପୋଷିବା ପାଇଁ ଗାଁ ଗାଁ ବୋଲି ଭିକ ମାଗିଲି ସୁନ୍ଦରୀ ଝିଅଟିଏ ମୋ ଭେଟିଆ ଝୁଲିରେ ଭିକ ଦେଲା ବେଳେ ତାକୁ ଦେଖି ମୋର କଣ ଭିକେରେ ମୁଁ ଦେଖିଲି ବାପା ଆଉ କୋଉଠି କେବଳ ସେ ସୁନ୍ଦରୀ ଉପରେ ମୁଁ ମୁଁ ଚିନ୍ତା କରେ ତୁ ଯାଇ ରହିକିରି ଗଲ ବଲ ହଉଛୁ ବୋପା ଘଟି ଯଦି ମୋ ହାତ ଧରନ୍ତୁ କେବଳ ହୋଟେଲରେ ଖାଆନ୍ତ ଆମ୍ବ ଛମଳେ ଶୁଣୁ ବ୍ରାହ୍ମଣ ପେ ରାଜା ବ୍ରାହ୍ମଣ ପେ ରାଜା ତୁ ସବୁ ଦେଲୁ କିନ୍ତୁ ଯେତେବେଳେ ଗାଁ ଗାଁ ବୋଲି ମୁଁ ଭିକ ମାଗେ ସୁନ୍ଦରୀ ଝିଅଟିଏ ଭିକ୍ଷା ଦିଏ ଭିକ ଢାଳି ଦିଏ ତାକୁ ଦେଖି ଭାବେ କଣ ଭାବେ ହତ ଭାଗିନିଲ ତୁ ଯଦି ମତେ ତୋର ମାନେ ଜମା ପଇସା ପଡିଆ ଦରକାର ନାହିଁ ମୋବାଇଲରେ ଖାଲି ମିସ୍ କଲ ମାରିବୁ ମୁଁ ଖାଲି ଉଠେଇବି ପଇସା ବିଧିର ବିଧାନ ସେଥିର ନିୟମ କଥା ପଡିଛି ବ୍ରାହ୍ମଣ କହିଲେ ହ୍ୱାଟ୍ସଆପ ଛାଡିବୁ ହ୍ୱାଟ୍ସଆପ ବ୍ରାହ୍ମଣ ଜାଣିଛୁ ମୁଁ ଭିକ ମଗା ବ୍ରାହ୍ମଣ ଆରେ ଭିକ ମଗା ଦରିଦ୍ର ବ୍ରାହ୍ମଣ ସିଏ ଦରିଦ୍ରକୁ ଝିଅ ଦବ କିଏ ଦେଖୁନୁ ମୋ ଝୁଲା କର ନା କାହାରେ ସରିଯିବ ଯେ ଝିଅକୁ ଯାଚିକି ଦବ ତଥାପି ଏବେ ବ୍ରାହ୍ମଣ ପରେ ମୁଁ ଆଶା ଦବୁ ମୁଁ ନେବି ଚୌପନ ବୟସରେ ମୁଁ ଝିଅ ପାଇନି ମଲା ପରେ ବି ଶପଥ କରିଛି ମୋ ବାହା ମଲା ପରେ ବି ହେବି ଆପଣ ମଲା ପରେ ବି ହବ ଆପଣ ସ୍ତ୍ରୀ ଆସନ୍ତୁ ଦେଖିବି ମୋ ସ୍ତ୍ରୀ କି ନେବେ ତ ସାମାନ୍ୟ ନାରୀ ପାଇଁ ମୁଁ ମିଥ୍ୟା ମୁଁ ଆଜି ପ୍ରବଞ୍ଚକ ହେବି ନା ମୋ କୂଳରେ କଳଙ୍କ ଲାଗିବ ସାମାନ୍ୟ ନାରୀ ତ ସାମାନ୍ୟ ସ୍ତ୍ରୀ କି ତ କୋଉ ସ୍ତ୍ରୀ ରାଜା ପ୍ରକୃତ ସବୁ ଦେଇ ହବ ଭାଇ ଟଙ୍କା ଦେଇ ହବ ଧାନ ଆକାରରେ ପଇସା ଦେଇ ହବ ପୁଅ ଝିଅ ମାନଙ୍କୁ ସବୁ କୋଉଠିକି ପୁଅ ଝିଅ କରିକି ବାହା କରିଦେଇ ହବ ସେ ଯୋଉ ଜିନିଷ ସ୍ତ୍ରୀ ଛାଡି ହବ ଯୋଉ ପଦାର୍ଥ ସେ ତାକୁ ଛାଡି ହବ ରାଜା ଭାବୁଛନ୍ତି ମୋ ସ୍ତ୍ରୀ କି ନେବେ ତ ସ୍ତ୍ରୀ ପାଇଁ ବୋଲି ମିଥ୍ୟାବାଦୀ ହେବି କୋଉ ସ୍ତ୍ରୀ କିଏ କାହାର କୋଉ ସ୍ତ୍ରୀ କିଏ କାହାର ସ୍ୱାଇଁ ବାବୁ
তুমি ଆଜି ଖୋଳ ବାଡଉଛ ବାଡଉଛୁ। ତୁମ ସ୍ତ୍ରୀ ତୁମ ଘରେ ଜାଣିଛ ଟଙ୍କା ନେଇ ତାକୁ ଦଉଛ ସିଏ ତମର ବୋଲ ଆମ ଗାଁ ବାଲା ତ ତମ ପଞ୍ଚାୟତ ଅଛି ତମ ମୋ ସ୍ତ୍ରୀ ବୋଲ ଗାଁ ବାଲା ପଞ୍ଚାୟତ ତ ଅଛି ଏ ମାମୁ ତୋ ସ୍ତ୍ରୀ ମୋର ନୁହଁ ତମର ନୁହଁ କହିଲା? ରବି ଭାଇ ମୁଣ୍ଡକୁ ଟିଣ କରୁନା ତମ ସ୍ତ୍ରୀ ତମେ ପାଲା ଲାଗି ଝାଞ୍ଜ ଝାঁଜରେ ହାତ ଫାଟି ଯାଉଛି ପଇସା ବି ତମ ସ୍ତ୍ରୀକି ଦେଇଛ ତମେ ବାହା ହେଇଛ ଆଉ କଣ ମୋର ମୋଦି ସରକାର ସେ ମୋଦି ସରକାର ମୋ ସ୍ତ୍ରୀ କି ମୁଁ 7 ବର୍ଷ ମାଟି ମାଟି କୋଉ ସ୍ତ୍ରୀ ମଉସା କାହାର ନୁହଁ ଆଉ କୋଉ ସ୍ତ୍ରୀ କାହାର ନୁହଁ ଆଉ କେମିତି ଯେତେବେଳେ ତୁମେ ମରିଯିବ ତୁମ ସ୍ତ୍ରୀ ତମ ସାଙ୍ଗରେ ଯିବ ତମର କାହିଁ ନ ପରେ ମୋର ଯିବ କଥା ଦେଇଛି କଣ କଥା ଦେଇଛି ନାଇଁ ତୁମେ ଯେତେବେଳେ ମରିଯିବ ନା ତୁମ ସ୍ତ୍ରୀ କଣ କରିବ ଜାଣିଛ? ଯିବ କାନ୍ଦି କାନ୍ଦି ଏରୁଣି ବନ୍ଧରେ ଆସିବ ଆଚ୍ଛା ଆସନ୍ତୁ ଦେଖିକି ଆସନ୍ତୁ ଆଉ କଣ କରିଛ? କଣ ମୋ ସାଙ୍ଗରେ ଦଣ୍ଡା ଯାଇଯିବ ଏରୁଣି ବନ୍ଧ ରହିବ ତୁମେ ମଲା ପରେ ତମ ସ୍ତ୍ରୀ କାହିଁ କାନ୍ଦେ କହିଲେ କାହିଁକି ପୁଅ ପାଇଁ ମରିଗଲଣି କାନ୍ଦେ ଆପଣ ତମ ପାଇଁ କେମିତି ମୁଁ ମରିଲେ ଆପଣ ପାଲା ଜାଣିନ ଆପଣ ପାଲା ଜାଣିନ ମଲା ପରେ ତମେ ସିଏ କଣ করে କହିଲ ମୁଁ ଯେତେବେଳେ ପୋଷଣାରି ଚାଲିଯିବି ମୋ ପାଇଁ କାନ୍ଦିବନି କଣ ଗାଁବାଲା ପାଇଁ କାନ୍ଦି ମରା ଯାଉ ତମେ ମରିଗଲ କାହିଁ ମୁଁ ତ ବଞ୍ଚିଛି ହଁ ଥରେ ମରିଗଲି ମରିଗଲ ମରା ପରେ କଣ করে କହିଲ କାନ୍ଦିବ କାନ୍ଦିବ ମୋ ସାଙ୍ଗରେ ଯାଇ ମୋ ଚୁଇକି ଯାଇ ପଡିବ ତୁମେ ମଲ ଭଳି ସେ କାନ୍ଦେ କି ଆଉ ନା ଆଉ ବାଙ୍କା ଆସ ଦେଖିଲି ଏଇ ଗୋଳ ଭାଇର ବାଙ୍କା ଆସ କଣ କହିଲେ କଣ କଣ କହିଲେ କହିଲ କଣ କହିଲି କହିଲେ ଖଡୁକାଳି ତୋର କନକ ବରି ଖଡୁକାଳି ତୋର କନକ ବରି ଖଡୁକାଳି ତୋର କନକ ବରି ଖଡୁକାଳି ତୋର କନକ ବରି ରହୁଥିବା କୁଆ କୋଇଲି ବରି ରହୁଥିବା କୁଆ କୋଇଲି ବରି ମଲେ ମଲେ ଭରିଏ ଭରିଏ ବଡ଼ି ଗଲେ ଭରିଏ ଭରିଏ କୋଟି କୋଟି ଭରିଏ ଭରିଏ ବଡ଼ି ଗଲେ ମଲେ ଭରିଏ ଭରିଏ ଚିଡ଼ି କହୁଥିବା ପଇଦା କଣ କହୁଛି ଯେତେବେଳେ ମରିଯିବ ନା ସେ ତମେ ମଲ ବୋଲି କାନ୍ଦେ ନାହିଁ ଆଉ କାହିଁ କାନ୍ଦିବ କାହିଁ କାନ୍ଦିବ ଜାଣିଛ ତୁମର ଯୋଉ ବୋଝ ତୁମେ ଯୋଉ ସଂସାର ଚଳଉଥିଲ ଦାୟିତ୍ୱ ଭାଉଜ କାଇଁ କାନ୍ଦିବ ଜାଣିଛଟି ସିଏ ଜାଣିଛି କଣ କହିବ ଜାଣିଛ କଣ କହିବ କହିବ ବାଡ଼ି ପୋଷା ଠେଲା ଦେ ସବୁ ଦାୟିତ୍ୱ ମୁଣ୍ଡରେ ମୁଣ୍ଡେଇ ନଉଥିଲା ଆଉ ଯୋଗଣି ଖିଆ ଗଲା ନାଇଁ ଯେ ସବୁ ଯାକ ମୋ ମୁଣ୍ଡରେ ଶୋଇଗଲା ପଢିବୁ ହେ ପଳେଇ ଆରେ କଣ ମୁଁ ଯାଉଛି ଆସିଛି ମାନେ ସେ ପର ମୁଁ ତ ବାହାଇଛି ନା ସିଏ ମତେ ବାହାଇଛି ନାଇଁ ନାଇଁ ପଚାରିକି ଆସିଛି ଏଇଆ କହୁଥିଲା ଚାରିଆକୁ ଆସିଲା ବେଳକୁ 4 ଘଣ୍ଟା ଲାଗିବ ପାଲା ସରିଲା। ବିଧିର ବିଧାନ ବିଧିର ନିୟମ କଥା ପଡିଛି ଆଚ୍ଛା ବ୍ରାହ୍ମଣ କହିଲେ ହଁ ଆଚ୍ଛା ରାଜା କହିଲେ ନାହିଁ ଗୋସାଇ ମୋ ସ୍ତ୍ରୀକି ନେବେ ତ ଭାଇ ଟିକେ ଆସ ଦେଖ ହେଇଯାଇ ଦେଖ ମୋର ପୁଅ ହବ ଆଗ ରହିଥାବେ ଜୟ ଗୁରୁ ଅର୍ଜୁନ ଦାସ କଣ କହିଲେ କହିଲେ ଦିନ ବାନ୍ଧବ ଏ ହରି କର କାରଣ ଦିନ ବାନ୍ଧବ ହେ ହରି କର କାରଣ ଦିନ ବାନ୍ଧବ ହେ ହରି କର କାରଣ ଦିନ ବାନ୍ଧବ ହେ ହରି କର କାରଣ ଆଉ କତରଣ ଜନେ ପ୍ରଭୁ ଦିଅ ଶରଣ ଆଉ କତରଣ ଜନେ ପ୍ରଭୁ ଦିଅ ଶରଣ ଦିନ ବାନ୍ଧବ ହେ ହରି କର କାରଣ ତୁମେ ହେ ଜଗତ କଥା ଜଗତିର ଗତି ଦାତା ତୁମେ ହେ ଜଗତ କର୍ତ୍ତା ତୁମେ ହେ ଜଗତ କର୍ତ୍ତା ଜଗତିର ଗତି ଦାତା ତୁମେ ହେ ଜଗତ କର୍ତ୍ତା ପତିତ ପାଦୁଛି ହାତ ହେ ନାରାୟଣ ହେ ପତିତ ପାଦୁଛି ହାତ ହେ ନାରାୟଣ ଦିନ ବାନ୍ଧବ ଦିନ ଭୂଷଣ ମୋ ଡରି ଥିଲେ ପଲ ବାନ୍ଧବ ହେ ହରି କର ବ୍ରାହ୍ମଣକୁ ସଙ୍ଗେ ଘେନି ନରାଣ ଅବିଳମ୍ବେ ପହଞ୍ଚିଲେ ଦିନ ବାନ୍ଧବ ହେ ହରି କର ଅନେକ ରାଣୀ ଯେତିକ
ସ୍ୱାମୀ ପରା ଆସିଲେଣି। ହଁ ସିଏ ଗୋଟେ ବୋଲୁ ବୋଲୁ ମାମାଟା ଭଲ ନାଇଁ ସେ ବୋଲୁ ବୋଲୁ ନାଚୁ ସେଠି କଣ ମାତ୍ର କହି ମୁଁ ଖଟେଇ ଦେଇଛି ନାଇଁ ତୁମେ ଯୋଉ ପ୍ରକାର ଭେଡା ବଖୁନା ବଳି ଯାଉଛ ଅସମ୍ଭାଳ ଆଚ୍ଛା ଆପଣ ଯେତେବେଳେ ସତ କଥା କହିବେ ମାନେ ହସ୍ତକୁ କଥା ପେଟକୁ ନଉ ନା କଥାରେ ମୁଣ୍ଡକୁ ପୁରା ଯେତେବେଳେ ଗାଈକା ମାଛର ପାଲା ଗାଉଥିଲେ ଆମେ କିଛି ଡିଷ୍ଟର୍ବାନ୍ସ କରୁଥିଲୁ କି ତାକୁ ବନ୍ଦ କରୁଛୁ କି ନାଇଁ ଆମେ ଯେମିତି ଉଷୁମ ହଉଛୁ ତମେ ଟିଉବଲଟା ବି ଆଳକୁ କିଏ ମତେ ଲେଖେ ଚିଠି କିଏ ମତେ ମାରେ ଚିଠି କିଏ ମତେ ଲେଖେ କିଏ କହେ ହାଲୋ ଭାଇ କିଏ କହେ ବାଏ ବାଏ ମନେ କଲେ କହୁଛି ପାଲାକୁ ଆସିବନି କିଏ କହୁଛି ସିଏ କାହିଁ ନ ଆସିବ ତମେ ତ ବୁଝିବ କି ସିଏ ମୁଁ ତାକୁ ଝିଅ ପିଲାଙ୍କର ମାନେ ମୁଣ୍ଡ ଛୋଟ ତୋର ତ ପୁରା ଛୋଟ ପାଲା ଖାଇଦବ ନାଇଁ ବସୁଛୁ ନା ନାଇଁ ସିଏ ଯୋଉ ପ୍ରକାର ନାଚି ଆଉ ଖେଳା ଗୁଣ ମାରିଛି ଚଳିଟାକି ଆକ୍ସିଡେଣ୍ଟ କରିକି ମାରିଥାନ୍ତା ଆଉ ମୋ ପାଇଁ ଚଢିଥାନ୍ତା ଜାନି ମୋର ନିଶା ଭରା ଜବାନି ମୋର ମତ ଜରା ସକାଳର ମତେ ହେରା ସହଜର ଦିଏ ଜରା ମୁହିଁ ତଲ ଟାଣି ପାରା ମୋ ପଛେ କେତେ ଦିବାନା ମୋ ପଛେ କେତେ ଦିବାନା ମୋ ପଛେ କେତେ ଦିବାନା ये बिड़ी लेके मुई बिजली बाती ये बिड़ी लेके मुई बिजली बाती ये बिड़ी लेके मुई बिजली बाती नलमला करे बना झुमुका ତମେ ସିଟି ଘୋରେଇ ଦଉନା ବିଦା କରିଦିଅ ସେ ବିଦା କରିଦିଅ ତିନି ମୁଣ୍ଡିଆ ବାହାରିବାକୁ ମନ ଆଉ କଣ କରିବୁ ଯା ସୁଲ ମା ଚା କରୁଛି ପିଇ ଦେଇ ନିୟମ କଥା ପଡିଛି କଥାଟା ପିଲା କେଉଁଠି